जल्दी से सब्सक्राइब करो और बेल आइकन पे क्लिक करो। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏ ଅରୁଣ ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ତ ସବୁଥର ଭଳି ଏଥର ବି ମଧ୍ୟ ମୁଁ କିଛିଟା ଖାସ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଆପ୍ଲିକେସନ୍ ବିଷୟରେ କହିବି, ତ ଯେଉଁ ଆପ୍ଲିକେସନ୍ ୟୁଜ୍ କରି ତ ଆପଣଙ୍କ ଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ଯଦି ଆଉ କାହା ସହିତ କ'ଣ କଥା ହେଉଥାନ୍ତି, ତ ଆପଣମାନେ ଲାଇଭ୍ ଶୁଣିପାରିବେ। ଯଦି ଆପଣମାନଙ୍କର ଗାର୍ଲଫ୍ରେଣ୍ଡ ଅଛି ଏବଂ ଧର ଆପଣମାନଙ୍କ ଗାର୍ଲଫ୍ରେଣ୍ଡ କାହା ସହିତ କଥା ହେଉଛି, ଆଉ କାହା ସହିତ କଥା ହେଉଛି, ଯଦି ଆପଣମାନଙ୍କୁ ଡାଉଟ୍ ଲାଗୁଛି, ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ସିଏ ଆଉ କାହା ସହିତ କଥା ହେଉଛି, ତ ଲାଇଭ୍ ଶୁଣିପାରିବେ ଆପଣ ସିଏ କାହା ସାଥିରେ କ'ଣ କଥା ହେଉଛି। ଏଇ ଆପ୍ଲିକେସନ୍ ଦ୍ୱାରା ଆପଣମାନେ ଲାଇଭ୍ ଶୁଣିପାରିବେ। କିମ୍ବା ଆପଣମାନଙ୍କର କ୍ଲୋଜ୍ ଫ୍ରେଣ୍ଡ ଯଦି ସିଏ ଆଉ କାହା ସହିତ କ'ଣ କଥା ହେଉଛି, ତ ଆପଣମାନେ ଲାଇଭ୍ ଶୁଣିପାରିବେ। ତ କେବଳ ଗୋଟେ ହିଁ ଆପ୍ଲିକେସନ୍ ତାଙ୍କ ମୋବାଇଲରେ ଇନଷ୍ଟଲ୍ କରିବାର ଅଛି। ତ ବାସ୍, ତ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କ ଫୋନ୍ରୁ ଗୋଟେ ମେସେଜ୍ ଦେବାର ଅଛି ତାଙ୍କ ଫୋନ୍କୁ। ତ ବାସ୍, ଏତିକି କାମ। ତ ଏତିକି କାମ କରିଦେଲେ ଆପଣମାନେ ସିଏ ଯେଉଁ ମୁହୂର୍ତ୍ତରେ ବି ଯାହା ସହିତ କଥା ହେଉଥିବେ, ତ ଆପଣମାନେ ସେଇଟାକୁ ଲାଇଭ୍ ଶୁଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ let's go. ତ ପ୍ରଥମେ ଆପଣ ଆପଣଙ୍କ ସାଙ୍ଗ କିମ୍ବା ଗାର୍ଲଫ୍ରେଣ୍ଡ ମୋବାଇଲରୁ ଆପଣ ଟିକିଲ୍ ମାଇ ଆପ୍କୁ ଡାଉନଲୋଡ଼୍ କରିବେ। ତ ପ୍ଲେ ଷ୍ଟୋରରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ, ନହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣମାନେ ଡାଉନଲୋଡ଼୍ କରିନେବେ। ତ ଡାଉନଲୋଡ଼୍ କରିସାରିଲା ପରେ ତ କ'ଣ କରିବେ ନା ଓପନ୍ରେ କ୍ଲିକ୍ କରିବେ। ତ ଓପନ୍ରେ କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କ ଆଗରେ ଖୋଲିଯିବ। ତ ତାପରେ ଦେଖନ୍ତୁ ଆସିଲା, ତ ଫାଷ୍ଟ ଅପସନ୍ଟା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ସେଟିଂ ଚିହ୍ନ ଗୋଟେ ଅଛି, ଦେଖନ୍ତୁ ଉପରେ ଗୋଟେ ମଝିରେ ଗୋଟେ ଦେଖନ୍ତୁ ସେଟିଂ ଚିହ୍ନ ଅଛି ଉପରେ। ତ ସେଇ ସେଟିଂ ଚିହ୍ନ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ତ ଏଠି ଗୋଟେ ଲେଖା ହେଇଛି ହାଇଡ୍ ଟିକିଲ୍ ମାଇ ଫୋନ୍। ତ ତାପରେ ଠିକ୍ ଚିହ୍ନ କରିନେବେ। ଠିକ୍ କରିସାରିଲା ପରେ କଲ୍ ବ୍ୟାକ୍କୁ ସିଲେକ୍ଟ କରିନେବେ। ତ କଲ୍ ବ୍ୟାକ୍ ସିଲେକ୍ଟ କରିସାରିଲା ପରେ ସେଭ୍ ଅପସନ୍ରେ କ୍ଲିକ୍ କରିନେବେ। ତ ସେଭ୍ ଅପସନ୍ରେ ମୁଁ କ୍ଲିକ୍ କରିନେବି। ତ ଆପଣମାନେ ଆପଣଙ୍କ ଫ୍ରେଣ୍ଡ ମୋବାଇଲରେ ସେ ଆପ୍ଲିକେସନ୍ ଇନଷ୍ଟଲ୍ କରିସାରିଲା ପରେ ତ କଲ୍ ମି ବ୍ୟାକ୍କୁ ଆପଣ ସିଲେକ୍ଟ କରିନେଇଥିବେ। ତ ସିଲେକ୍ଟ କରିସାରିଲା ପରେ ଆପଣ କ'ଣ କରିବେ ନା ତ ଆପଣଙ୍କ ଫୋନ୍ରେ କଲ୍ ମି ବ୍ୟାକ୍ ଲେଖିକି, ତ ଯେହେତୁ ଆପଣ ଆପଣଙ୍କ ଫ୍ରେଣ୍ଡ ମୋବାଇଲରେ କଲ୍ ମି ବ୍ୟାକ୍ ଲେଖିକି ସିଲେକ୍ଟ କରିଛନ୍ତି, ତ ଆପଣ କ'ଣ କରିବେ ନା ଆପଣଙ୍କ ମୋବାଇଲରେ ଆପଣ ତା ନମ୍ବରକୁ, ଯେଉଁ ଯାହା ନମ୍ବରରେ ଆପଣ ଇନଷ୍ଟଲ୍ କରିଛନ୍ତି, ଯାହା ମୋବାଇଲରେ, ଯାହା ଫୋନ୍ରେ, ତ ତା ମୋବାଇଲକୁ, ତାହାରି ନମ୍ବରକୁ ଆପଣ କଲ୍ ମି ବ୍ୟାକ୍ ଲେଖିକି ଆପଣଙ୍କ ଫୋନ୍ରୁ ଗୋଟେ ମେସେଜ୍ ପଠାଇବେ। ତ କଲ୍ ମି ବ୍ୟାକ୍ ଟୋଟାଲି ସବୁଗୁଡ଼ା କ୍ୟାପିଟାଲ୍ ଲେଟର୍, ସ୍ପେସ୍ ବି ରହିବ ନାହିଁ। ତ ସେଠି ଯେମିତି ସିଲେକ୍ଟ କରିଥିଲେ କଲ୍ ମି ବ୍ୟାକ୍ ଯାହା ଲେଖା ହେଇଥିଲା, ପୁରା ଡିଟୋ ସେମିତି ଆପଣଙ୍କ ମୋବାଇଲକୁ କପି କରିକି ପୁରା ସେମିତି ଲେଖିକି ଗୋଟେ SMS କରିଦେବେ। ତ SMS କରିଦେବା ଫଳରେ ସିଏ ଯଦି ଆଉ କାହା ସହିତ କଥା ହେଉଥିବ, ତାହେଲେ ଆପେ ଆପେ ତା ଫୋନ୍ରୁ ଆପେ ଆପେ ଆପଣଙ୍କ ଫୋନ୍କୁ କଲ୍ ବ୍ୟାକ୍ ହେଇଯିବ। ତ କଲ୍ ବ୍ୟାକ୍ ହେଇଯିବା ଫଳରେ ସେଇ ସମୟରେ ତ ସିଏ ତା ଅଜାଣତରେ କଲ୍ ବ୍ୟାକ୍ ହେବ, ସିଏ ଜାଣିପାରିବନି କିଛି। ତା ଅଜାଣତରେ କଲ୍ ବ୍ୟାକ୍ ହେବ, ତ ଆପଣ ସେଇ ସମୟରେ ରିସିଭ୍ କଲେ ସେ ଯଦି ସେଇ ସମୟରେ ଆଉ କାହା ସହିତ କଥା ହେଉଥିବ, ତେବେ ଆପଣ ଲାଇଭ୍ ଶୁଣିପାରିବେ ସେ କାହା ସହିତ କଥା ହେଉଛି, କ'ଣ କଥା ହେଉଛି, ଆପଣମାନେ ଲାଇଭ୍ ଶୁଣିପାରିବେ। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଉଛି। ତ ଦେଖନ୍ତୁ, ଲେଖା ହେଇଛି ଅନୁ ଜିଓ। ତ ମୋର ଫ୍ରେଣ୍ଡ ସିଏ, ତ ତା ଫୋନ୍ରେ ମୁଁ ଆପ୍ଲିକେସନ୍ ଇନଷ୍ଟଲ୍ କରିଥିଲି। ତ ଏବେ ମୁଁ ମୋ ଫୋନ୍ରୁ ତା ଫୋନ୍କୁ ମେସେଜ୍ ଲେଖିକି ପଠାଉଛି call me back, BACK। ତ ବ୍ୟାକ୍ ଲେଖିକି ମୁଁ ମେସେଜ୍ ସେଣ୍ଡ କରିଦେଲି। ତ ଦେଖନ୍ତୁ, ମେସେଜ୍ ସେଣ୍ଡ କଲା ମାତ୍ରେ ତା ଫୋନ୍ରୁ ମୋ ଫୋନ୍କୁ ଗୋଟେ କଲ୍ ଆସିବ। ଆଉ ସେ କଲ୍ ଆସିବ, ସିଏ ଜାଣିପାରିବନି, ସେ ମୋବାଇଲକୁ ଟଚ୍ ହିଁ କରିନଥିବ, ଆପେ ଆପେ ହିଁ କଲ୍ ଆସିବ। ତ ଦେଖନ୍ତୁ, ୱେଟ୍ କରନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ, କଲ୍ ଆସିଗଲା। ତ ତା ଅଜାଣତରେ କଲ୍ ଆସିବ, ତ ଟୋଟାଲି ସିଏ ଜାଣିପାରିବନି। ଆଉ ମୁଁ କଲ୍ ରିସିଭ୍ କଲା ମାତ୍ରେ ସିଏ ଯଦି ଆଉ କାହା ସହିତ କଥା ହେଉଥିବ, ତେବେ ତା ଭଏସ୍ ବି ମୋତେ ଶୁଭାଯିବ। ଯେମିତି ଆପଣମାନେ କନଭରସେସନ୍ରେ ଯେମିତି କଥା ହୁଅନ୍ତି, ତ ସେମିତି ପୁରା ଶୁଭାଯିବ। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ହୃଦୟରୁ ଲାଇକ୍ ଗୋଟେ ନିଶ୍ଚିତ କରିବେ ଏବଂ ଭିଡ଼ିଓ କେମିତି ଲାଗିଲା ଗୋଟେ କୁନି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏବଂ ଯେହେତୁ ଏଟା ନୂଆ ଟ୍ରିକ୍ସ, ଭିଡ଼ିଓକୁ ବହୁତ ସେୟାର କରନ୍ତୁ। ତ ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମା ବି ଭୁଲିବେନି। ଆଉ ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ, ରହୁଛି।